ହେ ଗାଇଜ୍ ୱେଲ୍କମ୍ ଟୁ ନଲେଜ୍ ପାର୍କ ଏହି ଭିଡ଼ିଓରେ ଆମେ ଜାଣିବା କି ଟ୍ରମ୍ପ୍ ଟୁ ସସ୍ପେଣ୍ଡ ଅଲ୍ ଇମିଗ୍ରେସନ୍ ଇନ୍ ଟୁ ୟୁନାଇଟେଡ଼୍ ଷ୍ଟେଟ୍ସ ବଟ୍ ବିଫୋର୍ ୟୁ ବିଗିନ୍ ଆପଣ ଟେଲିଗ୍ରାମ୍କୁ ଯାଆନ୍ତୁ ସେଠାରେ ନଲେଜ ପାର୍କ ସର୍ଚ୍ଚ କରନ୍ତୁ ସେଠାରେ ନଲେଜ ପାର୍କ ନାମରେ ଯେଉଁ ଚ୍ୟାନେଲ୍ ଆସିବ ତାହାକୁ ଜଏନ୍ କରି ନିଅନ୍ତୁ ଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ତାହା ସହିତ ପ୍ରତ୍ୟେକ ଦିନର ପ୍ରମୁଖ ନ୍ୟୁଜ୍ ପେପର୍ ସହ ଅନେକ ଏଜୁକେସନ୍ କଣ୍ଟେଣ୍ଟ ଆପଣଙ୍କୁ ମଧ୍ୟ ମିଳିଯିବ ସୋ ଲେଟ୍ ଷ୍ଟାର୍ଟ ୟୁନାଇଟେଡ଼୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଦୁନିଆକୁ ଦୋହଲାଇ ଦେବା ଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଏଠାରେ ଆମକୁ ଇମିଗ୍ରେସନ୍ ଟର୍ମଟିକୁ ବୁଝିବାକୁ ପଡ଼ିବ ଯେତେବେଳେ କୌଣସି ଦେଶ ଭିତରକୁ ଦେଶ ବାହାରୁ ଲୋକମାନଙ୍କର ଆଗମନ ହୁଏ ସେତେବେଳେ ଆମେ ତାହାକୁ ଇମିଗ୍ରେସନ୍ କହୁ ଯେତେବେଳେ କିନ୍ତୁ କୌଣସି ପର୍ଟିକୁଲାର କଣ୍ଟ୍ରିରୁ ସେହି ଦେଶରୁ ଅନ୍ୟ ଦେଶକୁ ଲୋକମାନଙ୍କର ଆବାଗମନ ହୁଏ ସେତେବେଳେ ତାହାକୁ ମାଇଗ୍ରେସନ୍ କୁହାଯାଏ ଆମେ ଏଠାରେ ଉଦାହରଣ ଦେଇପାରିବା ଯେମିତିକି ଅନେକ ସମୟରେ বাংলু ভাৰতকু লোকৰ ইমিগ্ৰেছন হে মানে বাংলাদেশৰ যেমি আছাম অনা বাংলাদেশ স্পৰ্শ কৰাৰ ভাৰতীয় ৰাজ্য মানে বাংলাদেশৰ অনেক লোক মানে ভাৰত ভিতৰত পচন্দ সেইবাবে আমি তাহাক ভাৰত পাই ইমিগ্ৰেছন নিপাৰ কিন্তু যেতিবলে ভাৰতৰ অল দেশকু যাতি লোক মানে আমি তাহুন মাইগ্ৰেছন কৰি পাৰিবা

ୟୁନାଇଟେଡ୍ ଷ୍ଟେଟସ୍ର ଯେଉଁ ମୂଳ ଅଧିବାସୀମାନେ ସେମାନେ ସେହି ଜବ୍ ଗୁଡ଼ିକରୁ ବଞ୍ଚିତ ହୁଅନ୍ତି ତେଣୁ ଡୋନାଲ୍ଡ ଟ୍ରମ୍ପ ଏହି ଇମିଗ୍ରେସନକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଯେତେବେଳେ ସେ ଏହାକୁ ସସ୍ପେଣ୍ଡ କରିବେ ଫଳରେ ଆମେରିକୀୟମାନଙ୍କର ଜବ୍ ସୁରକ୍ଷିତ ରହିବ ବୋଲି ସେ କହିଛନ୍ତି ବର୍ତ୍ତମାନ ସାରା ବିଶ୍ୱକୁ ଏକ ଅଦୃଶ୍ୟ ଶକ୍ତି ଆକ୍ରମଣ କରିଥିବା ସମୟରେ ମହାନ ଆମେରିକୀୟ ନାଗରିକମାନଙ୍କର ଜବ୍କୁ ସୁରକ୍ଷା ଦେବାକୁ ପଡ଼ିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସେ କହିଛନ୍ତି କି ସେ ଏକ ଏକ୍ଜିକ୍ୟୁଟିଭ୍ ଅର୍ଡ଼ରକୁ ସାଇନ୍ କରିବେ ଯାହାଫଳରେ କି ୟୁନାଇଟେଡ଼୍ ଷ୍ଟେଟ୍ସକୁ ସାମୟିକ ଭାବରେ ସମସ୍ତ ଇମିଗ୍ରେସନ୍କୁ ରୋକାଯାଇପାରିବ ବର୍ତ୍ତମାନ ଆମେରିକାରେ ଦୁଇଶହ କୋଡ଼ିଏ ଲକ୍ଷରୁ ଅଧିକ ଆମେରିକୀୟ ବେରୋଜଗାରୀ ଅଛନ୍ତି ସେଥିପାଇଁ ସେ ସେମାନେ ସରକାରଙ୍କଠାରୁ ବିଭିନ୍ ବିଭିନ୍ନ ବେରୋଜଗାରୀ ସମ୍ବନ୍ଧୀୟ ଭତ୍ତା ବା बेनिफिट पाएको चाहिँ जहाँकि लास्ट मन्थ्रे प्रकाश पाँच यहाँसहित आगामी नभेम्बरे युनइटेड स्टेटस र जेनराल इलेक्सन अहिले जोप ट्रम्प चाहन्छ कि आमेरी अर्थ व्यवस्थाको खोल कारण अमेरिका अर्थव्यवस्था को, अर्थ को हिँ खोल से समस्त लोक म जो रहि प्र, प्रोब्लेम ताकु दूरकै सक्षम हेस दाबी गर् एठ अर्थनीति खोलिएको इकोनोमिक ओपन गरेर अर्थ हेर्छ समस्त मार्केट दोकान बजार सर्विस सेक्टर बा इन्डस्ट्री गुड खोलिएको जहाँफलकि समस्त इकोनोमिक ठीक सहित से भावनासहित सतेक राज्य राज्यमा गभर्णर म सहित कन्ट्याक्ट गर्छन् जेकेट खोली खोलिपारे कारण एमेक लकडाउन चाहिँ गत सप्ताहले ट्रम्प एक आडभैजरी इस्यु गरि से समस्त स्टेट गुडिक मे एक कम्बाु खोल चाहन्छ केतेक स्टेट जमि तिनज जर्जिया साउथ क्यारोलिना एगुडिक सही राज्य जोगुडिक रिपब्लिकन गभर्णर द्वारा शासित हुन्छ कारण ट्रम्प रिपब्लिकन पर्टी बिलङ गर्ु समस्त राज्य गुडिक सरा्यले लागि रेस्ट्रिकसल प्लानिङ गर्छ ଯେଉଁ ଷ୍ଟେଟ୍ ଗୁଡ଼ିକରେ ଡେମୋକ୍ରାଟ୍ ଗଭର୍ଣ୍ଣର ଅଛନ୍ତି ଯେମିତିକି ମେଚିଗାନ୍ ମିନେସୋଟା ଏବଂ ଭର୍ଜିନିଆ ଏହି ସମସ୍ତ ଷ୍ଟେଟ୍ଗୁଡ଼ିକୁ ଖୋଲାଯିବା ପାଇଁ ଟ୍ରମ୍ପ କହିଛନ୍ତି ଘରେ ରହିବା ପାଇଁ ଦିଆଯାଇଥିବା ଅର୍ଡ଼ର ବିରୁଦ୍ଧରେ କେତେକ କନଜରଭେଟିଭ୍ ଗ୍ରୁପ୍ମାନେ ସାରା ରାଜ୍ୟମାନଙ୍କରେ ଏହା ବିରୁଦ୍ଧରେ ପ୍ରୋଟେଷ୍ଟ କରୁଥିଲେ ସେତେବେଳେ ଟ୍ରମ୍ପ କହିଲେ କି ତାଙ୍କ ହାତରେ ପାୱାର ଅଛି କି ସେ ସମସ୍ତ ରାଜ୍ୟଗୁଡ଼ିକୁ ଖୋଲିପାରିବେ ତେଣୁ ତାଙ୍କର ଏହି ଦାବି ଫଳରେ ସେହି କନଜରଭେଟିଭ୍ ଗ୍ରୁପ୍ ଗୁଡ଼ିକ ପ୍ରୋଟେଷ୍ଟରୁ ବିରତ ହୋଇଥିଲେ

जो समस्त माइग्रेंट्स युनाइटेड स्टेट्स र अहिले पाण्डेमिक परसम्स देश इमिडिएटली पठेबा जेमि यहाँ एक उदाहरण एपिसँग कसरी वैलिड पेपर भी आवश्यकता नाही बोली युनाइटेड स्टेट्स रा प्रेसिडेंट डोनाल्ड समस्त देशगुडी का से निजर नागरिक पई अनिच्छुक समस्त स्टेट्स मंजूरी स्टेटस पई मध्ये राजी ते তেব্ৰম্পৰ এই সাময়িক ইমিগ্ৰেছন সছপেণ্ড অৰ্ডাৰু উচ্চ কোৰ্টে ইমিডলি চেলেঞ্জ কৰা এতিপেট ট্ৰম্প আডমিনিষ্ট্ৰেচনক এতিপেট ট্ৰম্পৰ টইকু ঠিক ভাৱে ডিফাইন কৰিব পাৰিব তাতে এহপ কু ঠিক ভাৱেৰে মই ডিফাইন কৰিব পাৰিব ত' থাচিং আণ্ড গড ব্লেছ ইউল